ahí piqué, allá. Pique, pique. ସାର୍ ନିଖିଲ ନଗରରେ ଜଣେ ନାବାଳିକାର ହତ୍ୟା କରାଯାଇଥିଲା, ସେ ହତ୍ୟା ସମ୍ପର୍କରେ ପୋଲିସ କ'ଣ ତଥ୍ୟ ପାଇଛି? ଦେଖନ୍ତୁ, ଗତକାଲି ଯେଉଁ ନିଖିଲ ନଗରରେ ଶେଷାଦ୍ରୀ ନାଗକୁ ଯେଉଁ ହତ୍ୟା କରାଯାଇଥିଲା ଯେଉଁ ଝିଅର, ସେଥିରେ ଆମର ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ ସବୁ ଫର୍ମେସନ୍ ହୋଇଥିଲା ସାଙ୍ଗେ ସାଙ୍ଗେ, ଏବଂ ଆମେ ବର୍ତ୍ତମାନ 2 ଜଣ ଏକ୍ୟୁଜ୍କୁ ଆମେ ଧରିଛୁ, ଏବଂ ସେଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ତାକୁ ବି ଧରାହେଇଛି, ଏବଂ ସେ ଆଜି ଯେଉଁ ୱିପନ୍ ଅଫ୍ ଅଫେନ୍ସରେ ସେ ହତ୍ୟା କରିଥିଲା ସେଇଟା ଆମେ ବର୍ତ୍ତମାନ ରିକଭରି କରିବା ପାଇଁ ଆସିଥିଲୁ, ଏବଂ ସେଇଟା ସେ ଯେଉଁ ଜାଗାରେ ଲୁଚେଇକି ରଖିଥିଲା ଆମକୁ ସାକ୍ଷୀମାନଙ୍କ ସାମ୍ନାରେ ସେଇଟା ଦେଇଛି। ଯେଉଁ 2 ଜଣ ଅଛନ୍ତି ସେମାନେ ଅଛନ୍ତି, ବର୍ତ୍ତମାନ ଆମର ତାର ରିଲେଟିଭ୍ ଅଛନ୍ତି, ବର୍ତ୍ତମାନ ଆମର ତଦନ୍ତ ଚାଲିଛି, ଆମେ ଆଉ ବାକି ଗୋଟେ ଯେଉଁଟା ଯାହା ରହିଛି ଆମେ ତଦନ୍ତ କଲା ପରେ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବୁ। ଏବେ ବର୍ତ୍ତମାନ ତଦନ୍ତ ଚାଲିଛି, ମୁଁ କହିବି ଆପଣମାନଙ୍କୁ ଡିଟେଲଟା। ଯେହେତୁ ହ୍ୱାଟ୍ସଆପ୍ରେ ଗୋଟେ ପିଲାର ଥିଲା ଫଟୋ, ନାଇଁ ସେଇଟା ଆମେ କହିବୁ ଜଣାଇବୁ ଆପଣମାନଙ୍କୁ। ସାର୍ ନମସ୍କାର, ବାବୁଲୁ ଭିତରେ ସବୁ।